ଜୀବନରେ ଥରେ ଆପଣ ହସିବା ଶିଖି ଯାଆନ୍ତୁ, କାନ୍ଦିବାଟା ତ ଲୋକେ ଆପେ ଶିଖେଇ ଦେବେ। ସେଇ ଲୋକମାନେ ହିଁ ସବୁବେଳେ ଦୂରେଇ ଯାଆନ୍ତି, ଯାହା ସହିତ ଆମେ ନିଜଠୁ ବି ଅଧିକ ଜଡ଼ି ହେଇଯାଉ। ଯେଉଁଦିନ ଆପଣ କାହାକୁ ନିଜର ଅଭ୍ୟାସ ବନେଇ ଦେବେ, ସେଇଦିନଠୁ ସେ ଲୋକ ଯେକୌଣସି ମୁହୂର୍ତ୍ତରେ ବର୍ବାଦ କରିଦେବ। ଜୀବନରେ ପ୍ରେମ ସେତିକି ହିଁ କରିବା ଦରକାର କି ଆପଣଙ୍କର ସ୍ୱାଭିମାନର ଉପହାସ ନ ହଉ। ଏହା ସତ କି ଜୀବନରେ ପ୍ରେମଟା ଆବଶ୍ୟକ, କିନ୍ତୁ ଇଜ୍ଜତଠୁ ବଳିକି କଦାପି ନୁହେଁ। ଜୀବନରେ ସୁନ୍ଦର ହେବା ଜରୁରୀ ନୁହେଁ, ହେଲେ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର। ଏ ଦେହରେ ଆଘାତ ଦେଲେ ଚଳିବ, ହେଲେ ଆତ୍ମସମ୍ମାନରେ ଆଘାତ କଦାପି ସହ୍ୟ ନୁହେଁ। ସ୍ୱାଧୀନରେ ବଞ୍ଚିବାକୁ ହେଲେ କେବେ କାହା ପାଇଁ ମରିବେନି। ଏହା ପ୍ରେମର ନୂଆ ସମୟ ଚାଲିଛି। ଯୋଉଠି ଆଜି ଆପଣ ଅଛନ୍ତି, କାଲି ଆଉ କିଏ ଥିବ। ଜୀବନ ମୋହରୁ ଆରମ୍ଭ ହୁଏ, ଆଉ ମୋହ ସରିଗଲେ ସବୁ ଭଙ୍ଗ ହୋଇଯାଏ। କାହାକୁ ଫୋର୍ସ କରନ୍ତୁ ନାହିଁ କି ସେ ତମକୁ ମନେ ପକାଉ। କେତେଦିନ ଚୁପ୍ ହୋଇ ଦେଖନ୍ତୁ, ତା ଜୀବନରେ ଆପଣଙ୍କର କେତେ ଭ୍ୟାଲୁ ଅଛି। ଗୋଟିଏ କଥା କହିବି, ଆପଣ କାହାକୁ ହର୍ଟ କରନ୍ତୁନି। ଆଉ ସେ ଯଦି ଚୁପ୍ ହୋଇଯାଉଛି, ତାହେଲେ ବୁଝି ନେବେ ଯେ ସେ ତୁମକୁ ନିଜଠୁ ବି ବେଶୀ ଭଲ ପାଉଛି। ସହିବା ଦରକାର, ଆଉ ମୌକା ଆସିଲେ କହିବା ବି ଦରକାର, ଆଉ ଜୀବନରେ ଶାନ୍ତିର ସହିତ ରହିବା ବି ଦରକାର। ନିଜ ଝୁପୁଡ଼ି ଘରେ ରାଜ କରିବା ଅନ୍ୟର ମହଲରେ ଗୁଲାମୀ କରିବାଠୁ ଢେର ଗୁଣରେ ଭଲ। ଯେଉଁମାନେ ଆପଣଙ୍କର ସମ୍ମାନ କରନ୍ତି ନାହିଁ, ତାଙ୍କଠାରୁ ଏକୁଟିଆ ରହିବା ବହୁତ ଗୁଣରେ ଭଲ। କିଏ କହିଲା ମୁଁ କାହାର ପସନ୍ଦ ନୁହେଁ? ପରିସ୍ଥିତିକୁ ଥରେ ପଚାରି ଦେଖ, ସେ ମୋତେ କେତେ ଭଲ ପାଏ। ନିଜର ସାରଥୀ ନିଜେ ହୁଅନ୍ତୁ ଆଜ୍ଞା, କାରଣ ଏ ଯୁଗରେ କେହି କୃଷ୍ଣ ମିଳିବେନି। ଯିଏ ନିଜର ନୁହେଁ, ତା ଉପରେ କି ଅଧିକାର ଜତେଇବେ? ଯିଏ ତକଲିଫ ନ ବୁଝେ, ତାକୁ କ'ଣ ଦୁଃଖ ଜଣେଇବେ? ରେ ମୂର୍ଖ, ସମ୍ଭାଳିକି ଚାଳ। ଏଇଟା ମଣିଷଙ୍କ ବଜାର, ଏଠି ଭଗବାନଙ୍କୁ ବି ପରୀକ୍ଷା କରନ୍ତି। ତୁମେ କେଉଁ ଗଛର ଡାଳ କି? ସେମାନଙ୍କର ସମ୍ମାନ କର, ଯେଉଁମାନେ ଆପଣଙ୍କର ଦୁର୍ବ୍ୟବହାର କଥା ଶୁଣିବି ଆପଣଙ୍କର ସହିତ ପ୍ରେମରେ କଥାବାର୍ତ୍ତା ହୁଅନ୍ତି।